ଅକାଳ ମୃତ୍ୟୁରୁ ରକ୍ଷା। ଭଗବାନଙ୍କ ନାମ ଯେପରି ଆମେ ରାଧା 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 ଜପ କରିବା, ଯେ ଆନନ୍ଦର ରସ ମିଳେ, ସେଇଟା ନାମ ଅମୃତ ସମାନ। ଏହି ଅମୃତ ରସ ଅକାଳ ମୃତ୍ୟୁକୁ ଭୟ କରିଦିଏ। ଯେପରିକି ଆମେ ରାଧା ରାଧା ଜପିଥାଉ, ଯେଉଁ ପାଟିରୁ ନାଳ ରଂଶ ବହିଥାଏ ରାଧା ନାମର, ସେଇଟା ଯେଉଁ ଆମର ପେଟର ଅନ୍ତର ଆତ୍ମାକୁ ଯାଏ, ସେହି ଅନ୍ତର ଆତ୍ମାରେ ହିଁ ଆମର ସମସ୍ତ ରୋଗ ନିବାରଣ ହୋଇଯାଏ। ଆମେ ପୂର୍ବ ଜନ୍ମ କିମ୍ବା ଏହି ଜନ୍ମରେ ଖରାପ କର୍ମ ଓ ପାପ ଯୋଗୁଁ ଯେ ଭୟଙ୍କର ରୋଗ ଓ କଷ୍ଟ ଆସେ, ସେଗୁଡ଼ିକ ଭୟଙ୍କର ନାମ ଜପରେ ପ୍ରଭାବରେ ନାଶ ହୋଇଯାଏ। ନିରନ୍ତର ଭାବେ ଭଗବାନଙ୍କ ନାମ ଜପ କରିଲେ ମନୁଷ୍ୟ ଜୀବନର ସମସ୍ତ ଦୁଃଖ ସଙ୍କଟ ଓ ରୋଗ ଦୂର ହୋଇଯାଏ, ଜୀବନ ଶାନ୍ତିମୟ ହୋଇଯାଏ। ତେଣୁ ଆଜିଠାରୁ ହିଁ ରାଧା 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 ନିରନ୍ତର ଜପିବା ଆରମ୍ଭ କରନ୍ତୁ ଓ ନିଜର